ଏହା କେବଳ ନିଜ ନିଜର ଇଗୋ ପାଇଁ ଏଗୁଡ଼ା ସବୁ ଯାତ୍ରା ଇଣ୍ଡଷ୍ଟ୍ରିଟା କ୍ଷତି ସହୁଛି। ବର୍ତ୍ତମାନ ଏଇଟା ଗୋଟେ ଚାଲିବ, ପ୍ରକ୍ରିୟା ଚାଲିବ। ଯେଉଁମାନେ ଏଗ୍ରିମେଣ୍ଟ କରୁଛନ୍ତି, ଯୋଉଠି ପଇସା ଲୋଭରେ ଅନ୍ୟ ଜାଗାକୁ ଯାଉଛନ୍ତି, ଏବେ ସାବଧାନ ହେଇଯିବାର ଅଛି। ଏଇଥିପାଇଁ ସାବଧାନ କଥା କହୁଛି ଯେ ପଇସା ଲୋଭରେ ଯଦି ଆମେ କୋଉଠିକି ଯାଉଛେ, ତାହେଲେ ଯାହା ପାଖରେ ପ୍ରଥମ ଏଗ୍ରିମେଣ୍ଟ ଥିବ, ଯାହା ଯୋଉ ଡେଟ୍ରେ ହେଇଥିବ, ତାପରେ ସେଟାକୁ ଯଦି କ୍ୟାନସେଲ ନ କରିକି ଅନ୍ୟ ଆଡ଼େ ଯାଉଛନ୍ତି, ତାହେଲେ ଏମିତି କୋର୍ଟର ନୋଟିସ ଆପଣଙ୍କ ଉପରେ ଲାଗିପାରିବ। ଇଏ ଯଦି ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ରହିଯାଆନ୍ତା, କାହିଁକି ନା ପିୟୁଷ ଭର୍ସେସ୍ ପ୍ରଡ୍ୟୁସର ଅର୍ଗାନାଇଜେସନ, ଏମାନେ ସେ ମିଟିଂରେ ଥିଲେ। ସେ ମିଟିଂରେ କ'ଣ ଆଲୋଚନା ହେଇଥିଲା, that's I don't know. କେବଳ ଆମ ପାଖରେ ଏଇ ଗଣମାଧ୍ୟମ ଜରିଆରେ ପହଞ୍ଚିଲା ଖବର ଯେ ଗତକାଲି ତାକୁ ମାନ୍ୟବର କୋର୍ଟ ନୋଟିସ ଜାରି କରିଛନ୍ତି। ଆପଣଙ୍କ ପାଖରେ କ'ଣ ଡକୁମେଣ୍ଟସ ଅଛି? ଆପଣ ଏଠି ଯେ ଏଗ୍ରିମେଣ୍ଟ ଚୁକ୍ତି କରିଥିଲେ, ବଟ୍ ଏଠି ଚୁକ୍ତି ମୁତାବକ କାର୍ଯ୍ୟ ନ କରି ଆପଣ ଅନ୍ୟ ଜାଗାରେ ଯାଇ କାମ କରୁଛନ୍ତି। ନିଶ୍ଚୟ ଏଟା ତା ପାଖରେ ଯଦି କିଛି ଏଭିଡେନ୍ସ ଥିବ, ତାହେଲେ କୋର୍ଟରେ ଯାଇକି ସେ ସବମିଟ୍ କରେଇବ। ଦେଲେ ଯାଇକି ସେ କୋଉଠି ସିଂହ ବାହିନୀରେ ଯାତ୍ରା କରିପାରିବ। ଯଦି ଏଭିଡେନ୍ସ ତା ପାଖରେ ସଫିସିଏଣ୍ଟ ନଥିବ, ଯାହା ଜୁଡିସିଆଲ ରୁଲ କହୁଛି, ଯୋଉଠି ଏଗ୍ରିମେଣ୍ଟ ପ୍ରଥମେ ହେଇଛି, ସେଇଟା ହିଁ ବଳବତ୍ତ ରହିବ। ଏଇଟା କୋର୍ଟ ସେଇଆ ହିଁ ଆଦେଶ ଦେବେ ଯେ କି ତମେ 12/5ରେ, 12/5/2025ରେ ତମେ ଏଗ୍ରିମେଣ୍ଟ କରିଛ ଗୋଟେ ଜାଗାରେ, ତାପରେ ଯଦି 16/5/2025, ମାନେ ଗୋଟେ ଦିନର ବ୍ୟବଧାନ ବି ହେଲେ ବି, 6 ମାସ ବର୍ଷକଟା ସେଟା ଅଲଗା କଥା, ଗୋଟେ ଦିନ ବ୍ୟବଧାନ ରହିଲେ ବି, ତେଣୁ ପ୍ରଥମ ଡେଟା ହିଁ ବଳବତ୍ତ ରହିବ। ଏଟା ତାକୁ ମାନନା ଆସିବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ମାଲିକ ମାଲିକଙ୍କ ଭିତରେ ଅହଂ ଭାବ ପାଇଁ ଏସବୁ ଜିନିଷଟା ହଉଛି, ଯୋଉଥିପାଇଁ କି ଇଣ୍ଡଷ୍ଟ୍ରି ଆଜି ଏକ୍ସପୋଜ ହେବା ପାଇଁ ଯାଉଛି ଆମର ଯାତ୍ରା ପ୍ରିୟ ବନ୍ଧୁମାନଙ୍କ ପାଖରେ। ତେଣୁ ଏଥିରେ ଦୂରେଇ ରହିବା ପାଇଁ ମୁଁ କେବଳ ଏତିକି ଅପିଲ କରିବି ଉଭୟ ଉଭୟଙ୍କୁ। ଆଉ କଳାକାର ମାନେ ଯୋଉଠି ବି ଏଗ୍ରିମେଣ୍ଟ କରୁଛନ୍ତି, ସେଇ ଜାଗାରେ ହିଁ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। କିନ୍ତୁ ଦ୍ୱିତୀୟ କଥା, ପ୍ରଥମ ପକ୍ଷ ହଁ ସେ ଚୁକ୍ତି କରିନେଲେ, କିନ୍ତୁ ଦ୍ୱିତୀୟ ପକ୍ଷ ବି ଚୁକ୍ତି କରିବା ଦରକାର। କାହିଁକିନା ମୋର ଏଇ ପ୍ରସ୍ତାବରେ ଆପଣ ରାଜି ଯଦି, ମୁଁ ଆପଣଙ୍କ ଅନୁଷ୍ଠାନରେ ରହିବି। କିନ୍ତୁ ଏଠି ଯାହାର ଇଗୋକୁ ହର୍ଟ କରିଛି, ତେଣୁ ସେଇ ଅନୁସାରେ ଚାଲିଛି। ନିଜ ନିଜର ଅହଂଟାକୁ ଆମେ ଯଦି ପରିତ୍ୟାଗ କରିଦେବା, ତାହେଲେ ଏ ପ୍ରୋବ୍ଲେମର ସଲ୍ୟୁସନ ବାହାରି ପଡ଼ିବ।